ନମସ୍କାର, ମୁଁ ଗୀତାଞ୍ଜଳି ସ୍ୱାଇଁ ଭୁବନେଶ୍ୱର କାନନ ବିହାରରୁ ଗପଟିଏ ଶୁଣାଇବାକୁ ଯାଉଛି। ଗପଟିର ନାଁ ହେଲା ସଙ୍ଗୀତର କରାମତି। ଗୋଟିଏ ବସ୍ତିଟିଏ ଥାଏ। ସେ ବସ୍ତିରେ ଗୋଟିଏ ସ୍ତ୍ରୀ ଲୋକ ତାର ସ୍ୱାମୀ ପୁତ୍ର ଧରିକି ଥାଏ। ପୁଅଟି ଛୋଟ ହେଇଥାଏ, ତା ସ୍ୱାମୀ ଚାଲିଗଲେ। ଚାଲିଗଲା ପରେ ସେ ପୁଅଟିକି ପାଳିବାକୁ କାମ କରିବାକୁ ପଡ଼ିଲା। ପର ଘରେ ପାଞ୍ଚ ପାଇଟି କରେ, ଯାହା ପଇସା ଆଣେ ପୁଅକୁ ଗୋଟେ ଭଲ ସ୍କୁଲରେ ନାଁ ଲେଖେଇଲା। ପୁଅ ବି ପାଠ ପଢ଼ିଲା। ବାକି ଘରେ ମା ପୁଅ ଖାଇ ପିଇ ଚଳନ୍ତି। ଯେତିକି ରୋଜଗାର କରେ, ସବୁଦିନ କାମ କରେ, କଷ୍ଟ ମଧ୍ୟ କରେ। ପୁଅ ବି ଭଲ ପାଠ ପଢ଼େ, ତେଣୁ ମାଆର ମନ ଟିକେ ଖୁସି ହେଇଯାଏ। ଯାହା ହଉ, ଭବିଷ୍ୟତରେ ମୋ ପୁଅ ପାଠ ପଢ଼ି ଭଲ ମଣିଷଟିଏ ହେଲେ ପାଞ୍ଚ ପଇସା ବି ରୋଜଗାର କରିବ, ତାର ଦୁଃଖ ଦୂର ହେଇଯିବ, ଆଉ ରହିବନି। ତେଣୁ ପୁଅକୁ ସେ ମନ ଦେଇ ପାଠ ପଢ଼ାଏ। କିଛି ଦିନ ପରେ ମାଆକୁ ଦେହ ଖରାପ ହେଲା। ଦେହ ଖରାପ ହେଲାରୁ ସେ ଆଉ କାମଧନ୍ଦା କରିପାରିଲାନି। ଯେତିକି ସଞ୍ଚିତ ଅର୍ଥ ଥିଲା, ସେଥିରେ ମା ପୁଅ କିଛି ଦିନ ଚଳିଲେ। ତାପରେ ପୁଅଟି ବାଧ୍ୟ ହେଇ ପାଠ ଛାଡ଼ିଦେଲା। ପୁଅଟିର ନାଁ ଥିଲା ରାଘବ। ସେ ପାଠ ଛାଡ଼ି ମାଆର ସେବା କରେ, କାମ କରିବାକୁ ମଧ୍ୟ ଯାଏ। କାମ ନ କଲେ ଖାଇବେନି, କେଉଁଠୁ ଆସିବ ଖାଇବେ? ତେଣୁ ଦୁଇ ପଇସା ଯାହା ରୋଜଗାର କରେ, ମାଆକୁ ଔଷଧ ଦିଏ ଏବଂ ନିଜେ ସେଥିରେ ଚଳନ୍ତି। ଥରେ ସେଇ ଗାଁ ତାଙ୍କର ବସ୍ତି ପାଖରେ ଗୋଟିଏ ସଙ୍ଗୀତ ସଭା ହେଲା। ସେଇ ସଭାରେ ଚନ୍ଦ୍ରସେନ ନାମକ ଜଣେ ଭଲ ଗାୟକ ସେ ଗୀତ ଗାଆନ୍ତି। ତାଙ୍କ ଗୀତ ଶୁଣିବାକୁ ବହୁତ ଲୋକ ଭିଡ଼ ହୁଅନ୍ତି। ସେ ଭିଡ଼ ଜମା ହୁଅନ୍ତି। ଲୋକମାନେ ତାଙ୍କ ଗୀତ ଶୁଣି ସାରି ମଧ୍ୟ ବହୁତ ପ୍ରଶଂସା କରନ୍ତି। ଚନ୍ଦ୍ରସେନକୁ ବହୁତ ପ୍ରଶଂସା କରନ୍ତି, କାରଣ ସେ ଭଲ ଗୀତ ଗାଆନ୍ତି। ଥରେ ସଙ୍ଗୀତ ସଭାରେ ଚନ୍ଦ୍ରସେନ ଗୀତ ଗାଇ ଗାଇ ଥକିଗଲେ। ଥକିଗଲା ପରେ ସେ ତାଙ୍କ ପାଖ ଲୋକମାନଙ୍କୁ କହିଲେ, ଯେତିକି ଆଉ ଅଛନ୍ତି ସେମାନେ ଫେରିଯାଆନ୍ତୁ, କାଲି ମୁଁ ଗାଇବି, ଆଜି ଆଉ ଗାଇପାରିବିନି, ଥକିଗଲାଣି। ଲୋକମାନେ, ତାଙ୍କର ପ୍ରଶଂସକମାନେ ଯିଏ ସବୁ ଜମା ହେଇଥିଲେ ସେଠି ଫେରିଗଲେ। ଅଧିକାଂଶ ଫେରିଗଲେ, ଅଧିକାଂଶ କ'ଣ, ପ୍ରାୟ ସମସ୍ତେ ଫେରିଗଲେ। କିନ୍ତୁ ରାଘବ ସେଠୁ ଆଉ ଫେରିଲାନି। ରାଘବ ସେଠି ଠିଆ ହେଇ ରହିଲା। ସେଠୁ ଚନ୍ଦ୍ରସେନଙ୍କ ତାଙ୍କର ଯିଏ ଲୋକ ତାଙ୍କୁ ଆସିକି କହିଲା, ମୁଁ ଟିକେ ତାଙ୍କୁ ଦେଖା କରିବି, ଯେ ସଙ୍ଗୀତ ଗାଉଛନ୍ତି ଚନ୍ଦ୍ରସେନ ବାବୁ, ତାଙ୍କ ସାଙ୍ଗେ ତ ମୁଁ ଟିକେ ଦେଖା ହେବ। ନା, ନାଇଁ, ଆଜି ଦେଖା ହେଇପାରିବନି, ତମେ ଯାଅ, କାଲି ଆସିଲେ ଦେଖା ହେବ। ନା, ନାଇଁ, ମୁଁ ଆଜି ଦେଖା କରିକି ଯିବି। ଜିଦି କଲା। କଲା ପରେ ସେଠୁ କହିଲେ ତାକୁ ଯାଇକି। କହିଲା ପରେ ସେଠୁ ଚନ୍ଦ୍ରସେନ କହିଲେ, ହଉ ଠିକ୍ ଅଛି, ସେ ପିଲାଟିକି ଡାକ। ପିଲାଟି ଗଲା, ତାଙ୍କୁ ଦେଖା କଲା। କହିଲା, ହାତ ଯୋଡ଼ିକି ପ୍ରଣିପାତ ହେଇ ନତମସ୍ତକ ହୋଇ କହିଲା, ଆଜ୍ଞା, ମୁଁ ବଡ଼ ଲୋକ ନୁହଁ, ମୁଁ ଗରିବ ଲୋକ। ମୁଁ ଏତେ ପଇସା ଦେଇ ଆପଣଙ୍କ ସଙ୍ଗୀତ ସଭାକୁ ଆସିପାରିବିନି କିମ୍ବା ଆପଣଙ୍କ ସଙ୍ଗୀତ ଶୁଣି ବି ପାରିବିନି। ଯାହା ହଉ, ଆଜି ଆସିଛି, ଗୋଟିଏ ଦିନ ଶୁଣିଲି ଆଉ ଭଲ ଲାଗିଲା। ମୁଁ ଟିକେ ଆପଣଙ୍କୁ ଦେଖା କରିବା ପାଇଁ ଚାହିଁଲି। ନା, କ'ଣ ଦେଖା କରିବାର କାରଣ କ'ଣ କୁହ। ନା, ମୁଁ ଗରିବ ଲୋକ, ମୋ ମାଆର ଦେହ ଖରାପ। କହିଲା। ଚନ୍ଦ୍ରସେନ ଭାବିଲେ, ମୁଁ ଯାହା ଭାବୁଥିଲି ସେଇଆ ହେଲା। ମୁଁ ଭାବୁଥିଲି ଯେ ସେ ପିଲାଟି ନିଶ୍ଚୟ ଗରିବ ହେଇଥିବ, କିଛି ମାଗିବାକୁ ଚାହୁଁଥିବ, ସେଥିପାଇଁ କି ବୋଧେ ସେଇ ହେଇଥିବ। ଠିକ୍ ଅଛି, ଡାକ ତାକୁ। ଚନ୍ଦ୍ରସେନ ବି ଖୁବ୍ ଦୟାଳୁ ବି ଥିଲେ। ସଙ୍ଗୀତ ଗାଇଲେ ମଧ୍ୟ ବହୁତ ଦୟାଳୁ ଥିଲେ, ହୃଦୟର କଥା ବୁଝୁଥିଲେ। ସେଠୁ ପିଲାଟିକି କହିଲେ, ହଉ ଠିକ୍ ଅଛି, ତମ ମାଆର ଯଦି ଦେହ ଖରାପ, ମୁଁ କିଛି ଅର୍ଥରାଶି ତୁମକୁ ସାହାଯ୍ୟ କରୁଛି, ତମେ ନେଇକି ଯା। ନା, ନାଇଁ ଆଜ୍ଞା, ମୁଁ ଭିକାରୀ ନୁହେଁ। ମୁଁ ଦୟାରେ, କାହା ଦୟାରେ ବା ଭିକ ମାଗିକି ପଇସା ନେଇ ମୋ ମାଆକୁ ଆରୋଗ୍ୟ କରିବାରେ ସହାୟତା କରିବି, ସେଇଟା ମୁଁ ପସନ୍ଦ କରେନି। ନା, ତାହେଲେ କ'ଣ କରିବୁ? ସେଠୁ ଗୋଟେ ତାର ପକେଟରୁ, ଜାମା ପ୍ୟାଣ୍ଟ ବି ଏତେ ଭଲ ପିନ୍ଧିନଥାଏ, ଯାହା ହଉ ସେଇ ପକେଟରୁ ଗୋଟିଏ ଛୋଟ କାଗଜରେ ଗୋଟିଏ ଲେଖାଟିଏ ବାହାର କରି ତାଙ୍କ ହାତକୁ ଦେଲା। ଦେଖିଲେ, ଚନ୍ଦ୍ରସେନ ଦେଖିଲେ, ସେଇଟା ଗୋଟେ ବଡ଼ ସୁନ୍ଦର କବିତାଟିଏ ଲେଖା ହେଇଛି ସେଥିରେ। ସେଠୁ ତାକୁ କହିଲେ, ଆଚ୍ଛା, ତମେ କ'ଣ ଗୀତ ଗାଅ? ନା, ନାଇଁ ଆଜ୍ଞା, ମୁଁ ଗାଏନି। ନା, ତାହେଲେ ଏଥିରେ କବିତା ଲେଖିଛ? ନା, ମୁଁ ଲେଖେ ଆଉ ଲେଖିକି କିଛି ତାର ବ୍ୟବହାର ହେଇପାରେନି, ପକେଇ ଦିଏ, ଆଉ ଆଜି ଏଇଟା ମୁଁ ଲେଖିଛି। ନା, ସେଠୁ ଚନ୍ଦ୍ରସେନ କବିତାଟିକି ଦେଖିଲେ। ଦେଖିଲା ପରେ ତାକୁ କହିଲେ, ସିଏ ତାର କବିତାଟି ଦେଖିଲା ବେଳକୁ ସିଏ ତାର ମନେ ମନେ ଗୁଣୁ ଗୁଣୁ ହେଇକି ଗାଉଥିଲା, ସ୍ୱର ଦେଇ ମଧ୍ୟ ଗାଉଥିଲା। ଚନ୍ଦ୍ରସେନ ତାକୁ କହିଲେ, ଏଠି ତ କେହି ନାହାନ୍ତି, ତମେ ଏ ଗୀତଟାକୁ ମୋ ସାମ୍ନାରେ ଟିକେ ଗାଅ। ସେଠୁ ଗାଇଲା ରାଘବ, ସେଠୁ ଗୀତଟି ଗାଇଲା। ଗୀତଟି ଗାଇଲା, ଚନ୍ଦ୍ରସେନକୁ ବହୁତ ଭଲ ଲାଗିଲା। ଖୁବ୍ ଶ୍ରୁତି ମଧୁର ଭାବରେ ଗାଇଲା, ସ୍ୱର ଦେଇକି ମଧ୍ୟ ଗାଇଲା। ସେଠୁ ଦେଇଦେଲା ତାଙ୍କୁ, କହିଲା ଠିକ୍ ଅଛି, ଆପଣ ଏଇ ଗୀତଟିକି କାଲି ସଙ୍ଗୀତ ସଭାରେ ଗାୟନ କରନ୍ତୁ, ମୋର ଅନୁରୋଧ ରହିଲା। କହିକି ସେଇଟା ଦେଇକି ଗଲା। ତା ପରଦିନ ଯେତେବେଳେ ସଙ୍ଗୀତ ସଭା ହେଲା, ଚନ୍ଦ୍ରସେଣ ସେଇ ଗୀତଟିକି ସ୍ୱର ଦେଇକି ଗାଇଲେ, ସୁମଧୁର କଣ୍ଠରେ ଗାଇଲେ, ଗାୟନ କଲେ। ସଭାରେ ଯେତେ ଲୋକ ଥିଲେ ସମସ୍ତେ ଖୁସିରେ ପଇସା ଫୋପାଡ଼ିଲେ। ରାଜାକୁ ଏତେ ପଇସା ଦେଲେ, ରାଜା ସରି ଚନ୍ଦ୍ରସେଣ ସେଇ ପଇସା, ଯେତିକି ପଇସା ସେଦିନ ରୋଜଗାର ହେଲା, ଚନ୍ଦ୍ରସେଣ ତାକୁ ଧରି ଯାଇ ରାଘବ ଘରେ ପହଞ୍ଚିଲେ। ସେଠୁ ଘରେ ପହଞ୍ଚିକି ତାଙ୍କ ଗୋଟେ ଥଳିରେ ତାକୁ ପୂରେଇ ନେଇ ତାଙ୍କ ଘରେ ପହଞ୍ଚିଲେ, ତାଙ୍କ ମାଆକୁ ଦେଲେ। ତାଙ୍କ ମାଆ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏତେ ବଡ଼ ସଙ୍ଗୀତଜ୍ଞ ମୋ ଦୁଆରକୁ କାହିଁକି ଆସିଛନ୍ତି। ସେଠୁ ସେଠି କହିଲେ, ମା, ମୋତେ କ୍ଷମା କର, ମୁଁ ତୁମ ପୁଅ ଭଳିଆ। ତୁମ ପୁଅ ଗୋଟିଏ ସଙ୍ଗୀତ ଲେଖିକି ମୋତେ ଗୋଟେ କାଗଜରେ ଦେଇଥିଲା, ମୁଁ ତାକୁ ଗାଇଲି। ଗାଇଲା ପରେ ସେଥିରୁ ଯାହା ରୋଜଗାର ହେଇଛି ମୁଁ ତୁମକୁ ତୁମ ସେବାରେ ମୁଁ ତାକୁ ଅର୍ପଣ କଲି। ତେଣୁ ମୁଁ ଏ ପଇସା ନୁହଁ। କିମ୍ବା ରାଘବ ମଧ୍ୟ କହିଲା ଯେ ସେ ଭିକାରୀ ନୁହଁ, ଭିକ ମାଗୁନି, ତା'ର ସଙ୍ଗୀତର ମୂଲ୍ୟ ଏତିକ। ବହୁତ ପଇସା ଥିଲା। ସେହି ଅର୍ଥରେ ତା ମାଆର ସେବା ମଧ୍ୟ ହେଲା, ରାଘବ ମଧ୍ୟ ଚଳିବାରେ ଏବଂ କିଛି ଅର୍ଥ ସାହାଯ୍ୟ ମଧ୍ୟ, ଭଲରେ କିଛି ଅର୍ଥ ସାହାଯ୍ୟ ମଧ୍ୟ ତା'ର ଭବିଷ୍ୟତ ଗଢ଼ିବା ପାଇଁ ପାଇଲା। ଧନ୍ୟବାଦ। ସଙ୍ଗୀତର ବହୁତ କରାମତି ଆଜ୍ଞା। ଯିଏ ଗୀତଟେ ଲେଖୁଛି ସିଏ ତା'ର ପୁତ୍ର ପରି। ପୁଅକୁ ଯେମିତି ସ୍ନେହ ଦିଆହୁଏ, ସେ ଯେତେ ଖରାପ ଲେଖିଲେ ମଧ୍ୟ ସେ ସଙ୍ଗୀତଟି ତା'ର ବହୁତ ମୂଲ୍ୟବାନ। ଧନ୍ୟବାଦ।